ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀ ଗୋଟେ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ସକାଳୁ ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କିନ୍ତୁ ମୁଁ କିଛି ଆପଣଙ୍କ ସାଙ୍ଗରେ କଥା ହେଇନି ଆଉ କଥା ହେବାକୁ ମୋତେ ଟାଇମ୍ ମିଳେନି, କାରଣ କାମ ବ୍ୟସ୍ତରେ। ଆଉ 2 ଦିନ ହେଲା ବି ମୁଁ ଭିଡ଼ିଓ ବନେଇନି, କାରଣ ମୋ ପୁଅ ଦେହଟା ଟିକେ ଭଲ ନାହିଁ, ଝାଡ଼ା ହେଉଛି ଟିକେ ଟିକେ। ଆଉ ତାଙ୍କ ଖବର ତ ବୁଝିବାକୁ ପଡ଼ିବ ଯାହାହେଲେ ବି, ସେଥିଲାଗି ବନେଇନି। ଆଉ ଯେହେତୁ ଆଜି ଅକ୍ଷୟ ତୃତୀୟା, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାର ବି ଭଲରେ ରୁହନ୍ତୁ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଏତିକି କହିବି। ଆଉ ଯେହେତୁ ଆମର ଚାଷ ହୁଏ, ବାପା ବି ଆମର ବିହନ ଅନୁକୂଳ କରିଥିଲେ। ମୋ ଗାଁରେ ଥିଲେ ଅଧିକ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଯେହେତୁ ନାହିଁ, କଟକରେ ଅଛି ଆଉ ରିଙ୍କି ଗାଁରେ ଅଛି, ସେ ଭିଡ଼ିଓ କିଛି ଅଳ୍ପ ବନେଇଛି। ଯେତେବେଳେ ଗଉଣିଆ ପାଇଲିରେ ଦେଇଛି, ବେତୁଲିରେ ଚନ୍ଦନ ସିନ୍ଦୁର ସେ ରାତିରେ ଦେଇ ଥୋଇ ଦେଇଛି। ଆଉ ସେଥିରେ ଆଜି ବନେଇ ଦେଇଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ମୋର ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା। ଭାଇନା ଆମକୁ କହିନାହାନ୍ତି, ସସ୍ପେନ୍ସ ରଖିଛନ୍ତି। ପଳେଇଛନ୍ତି ପୁରୀ ତାଙ୍କ ସାଙ୍ଗଙ୍କ ସହିତ ଆଉ ଏବେ ଆସି ଜଷ୍ଟ ପହଞ୍ଚିଲେ। ଦେଖନ୍ତୁ, ଆମ ପାଇଁ କ'ଣ ନେଇଛନ୍ତି। ଏ ଦେଖନ୍ତୁ, ଜଗନ୍ନାଥଙ୍କର ନେତ ଆଉ ଏଠି ଅଭଡ଼ା, ମିଠା ଭାତ, ଡାଲି। ଆଉ ଏଠି ଆଣିଛନ୍ତି ଆମର ଫେଣି। ଆଉ ମୁଁ ଏବେ ବାଢ଼ି ନେବି, ସମସ୍ତଙ୍କୁ ଦେବି। ମୁଁ କହିଲି ଆପଣମାନଙ୍କୁ ସେୟାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ପଳେଇ ଆସିଛି ଆଜି ମହାପ୍ରଭୁଙ୍କର ମହାପ୍ରସାଦ। ଆଉ ଯାହା ହଉ, ଆଜି ଅକ୍ଷୟ ତୃତୀୟାରେ ଆମର ଭଲ ଭାଗ୍ୟ। ଆମକୁ ସିନା କହିନାହାନ୍ତି, କିନ୍ତୁ ଯାହା ହଉ, ଯାଇଛନ୍ତି, ସେଇଟା ଖୁସି ଲାଗିଲା। ଚାଲନ୍ତୁ, ଆପଣମାନଙ୍କୁ ସେୟାର କଲି। ଚାଲନ୍ତୁ, ଏବେ ମୁଁ ସମସ୍ତଙ୍କୁ ବଢ଼ା ବଢ଼ି କରି ନେଇଯିବି। କିଛି ଭୋଗ ସମସ୍ତଙ୍କୁ ବାଣ୍ଟି ଦେବି। ସମସ୍ତେ ତ ଭୋଗଟା ସମସ୍ତେ ବାଣ୍ଟି ଖାଇବା। ଚାଲନ୍ତୁ। ଖାଲି ଘିଅରେ ଆଉ ଇଏରେ ନା? ଘିଅରେ, ଗୁଡ଼ରେ। ସେଗୁଡ଼ା ଖାଲି ଖାଇବ, ଡାଲି ଫାଲି କିଛି ଦରକାର ନାହିଁ। ସେଗୁଡ଼ା ଭାତ ଆଣିଦେଲେ ଖାଇବାକୁ ତ। ଆଉ ଗୋଟେ ତରକାରୀଟା ବଢ଼ିଆ ଲାଗେ। ତରକାରୀଟା ଯୋଉ ଲାଗେ ବାଗ, ନହେଲେ ଆମେ ସେମିତି ଖାଇ ଖାସ ଲାଗିଲାନି। ବଢିଆ ଲାଗେ ତରକାରୀ। ଇଏ ପୁରା ଚରୁଅନ୍ନ ଭଳିଆ ଅଛି। ଚଉଳରେ ଆମେ ଆଣି ମନ୍ଦିର ପାଖରୁ ଆଣିଲୁ ଟଙ୍କା 200 ଟଙ୍କା ଦିଅ, ଡାଲି 200 ଟଙ୍କା। ଦେଖନ୍ତୁ, ମହାପ୍ରସାଦ ଆମର ଆସିଯାଇଛି। କେତେ ଭାଗ୍ୟର କଥା ଯେ ଅକ୍ଷୟ ତୃତୀୟାରେ ଆମେ ପାଇବୁ। ଯାହା ହଉ, ସେ ଆମକୁ ନ କହିକି ଯାଇଛନ୍ତି। ଆଉ ମୁଁ ଏ ପ୍ରସାଦ ବାଢ଼ି ନେଇଗଲି। ଆଉ ଏଇଟା ପୁରା ଚରୁଅନ୍ନ, ଦେଖନ୍ତୁ, ପୁରା ଯେମିତି ଚରୁଅନ୍ନ ପରିକା ହେଇଛି ପୁରା। ଏଥିରେ ଘିଅ ଆଉ ଏଠି କିସମିସ୍, କାଜୁ ପୁରା ପ୍ରବଳ। ଯାହା ହଉ, ଭାଗ୍ୟରେ ଥିଲେ ମିଳେ ଆଜି ଦିନରେ। ଭୋକ ଲାଗେ ପଛରେ। ଦଉଛି। ଭାତ ତାକୁ ମହାପ୍ରସାଦ ଭାତ କେହି କହିବନି ପୁରା। କୋଉଠି କହିଲି ମତେ ଦେଲେ। ଦେଖନ୍ତୁ, ମହାପ୍ରସାଦ ଆମର ସରିଗଲା। ଆମେ ସମସ୍ତେ ଖାଇ ନେଲୁ ଆଉ ସମସ୍ତଙ୍କ ଟିକେ ଦେଇଦେଲି ଟିକେ ଟିକେ ଭୋଗ ପାଇବା ପାଇଁ। ଆଜି ଯାହାହେଲେ ଭଲ ଦିନ, ସମସ୍ତେ ଟିକେ ପାଇବେ ଠାକୁରଙ୍କ ଭୋଗ। ଆଉ ସରିଗଲା। ଧୋଇଦବ, ଧୋଇଦବ। ଦେ ତାଙ୍କ ଘରେ। ବର୍ଷା ପକଉଛି, ଦେଖନ୍ତୁ। ମୋ ପୁଅ ବର୍ଷାରେ ଓଦା ହେଇ ସମସ୍ତଙ୍କର ଭୋଗ ଟିକେ ଦେଇ ଦିଆହେଲା। ହଉ ହଉ, ତାଟିଆ ଧୋଇକି ତାଙ୍କର ଦେଲେ। ହଉ, ବର୍ଷା ଯୋଉ ଯାଉ ଯାଆନା, ସମସ୍ତଙ୍କର ଦେଇଦେଲୁ। ଦେଖନ୍ତୁ, ଗୋଟେ ପିଲା କେମିତି ଚୁଟିକି କାଟିଛି, ଆପଣମାନେ ଦେଖନ୍ତୁ। ମୋର କଇଁଚି ନେଇକି ଚୁଟିକି କାଟି କ'ଣ କରିଛି। ଏତେ ଦୁଷ୍ଟ ହେଉଛି। ଆପଣମାନେ କିଏ ହଉଥିବେ ନିଶ୍ଚୟ। ହଁ, ଧରିକି କାଟି ଦେଇଛି, ମୁଁ ଦେଖିନି କ'ଣ ମାମା। କହି। ହଁ, ନମସ୍କାର ହେଉଛି। ସମସ୍ତେ ସାଙ୍ଗମାନେ କହିବେ, "ଓ ସାଇ ଏତେ ଦୁଷ୍ଟ, ଚୁଟି କାଟିଛି।" ଦେଖ ଦେଖ। ତୁ ଦେଖୁନୁ, ତୁ ଅଇନା ଆଣି ଦେଖ କେମିତି ହେଇଛି, ଚୁଟି କାଟିଛୁ। ଫଟୋ ଦେଖ। ବାବା ଆଇଲେ ସେ ମାରିବେ। ଚୁଟି କେମିତି କାହା ଖଣ୍ଡିଆ ହେଇଛି, କେମିତି କ'ଣ। କାଲି ଯିବୁ, ଏକାଥରେ ଲଣ୍ଡା ହେଇକି ଆସିବୁ। କୋଉଠି? ଶିବ ଦାଦା ସେଲୁନରେ ଏକାଥରେ ଲଣ୍ଡା କରିଦେବୁ। ଆଉ କଣ? ଆଉ ଏମିତି କ'ଣ ଅସନା ଦେଖାଯାଉନି? ଦେଖ ଦେଖ। କେତେ ଦୁଷ୍ଟ ପିଲା ଦେଖୁନୁ, ଅଇନା ଦେଖ। ଲାଇନ ପୁଣି ପଳେଇଲା। ବର୍ଷା ତ ନାହିଁ, ଲାଇନ ଗଲା। ଦେଖନ୍ତୁ, ଗରମ ହେଉଛି, ମୋ ପୁଅ ଝାଡ଼ା ହେଉଛି। ମୁଁ ତା ପାଇଁ କିଛି ମିଶ୍ରି ପାଣିରେ ପକାଇ ନେଲି। ଆଉ ଆପଣମାନେ ସମସ୍ତେ ବି ପିଅନ୍ତୁ। ଯେଉଁ ଗରମ ହେଉଛି, ପିଲାମାନଙ୍କୁ ବି ଦିଅନ୍ତୁ। ପେଟ ଥଣ୍ଡା ରହିଲେ ଝାଡ଼ା ଫାଡ଼ା ହେବନି। ଆଉ ମୁଁ ସେଥିଲାଗି ତାକୁ ଟିକେ ଦେଇଦେଇଛି, ପାଣି ପକାଇ ଦେଇଛି। କାଲି ସକାଳକୁ ପିଇବ ସିଏ।